ନମସ୍କାର, ମୁଁ ଡକ୍ଟର ରାଜୀବ କୁମାର ପାତ୍ର, ଭେଷଜ ବିଶେଷଜ୍ଞ। ଆଜି ଆପଣମାନେ ଆମେ କଥା ହେବା ଡେଙ୍ଗୁ ରୋଗ ବିଷୟରେ। ଭୁବନେଶ୍ୱରରେ ଯେଉଁ ପ୍ରକାର ଡେଙ୍ଗୁ ଆଜିକାଲି ବ୍ୟାପୁଛି, ତା'ର କେମିତି ଆମେ ପ୍ରତିକାର କରିବା, ତା'ର ପ୍ରଭାବରେ ଯେଉଁ ଅସୁବିଧା ହେଉଛି, ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିବା ବା ଉପଚାର କରିବା। ଡେଙ୍ଗୁ ଯେମିତି ଆମେ ସମସ୍ତେ ଜାଣୁ, ଡେଙ୍ଗୁ ସାଧାରଣତଃ ମଶା ଦ୍ୱାରା ବ୍ୟାପିଥାଏ। ସେଇ ମଶା, ଯେଉଁ ମଶା ଆମକୁ ମ୍ୟାଲେରିଆ କରାଇଥାଏ। କିନ୍ତୁ ଡେଙ୍ଗୁ ସାଧାରଣତଃ ପାଣି ଯେଉଁଠି ଜମିକି ରହିଥାଏ, ସେଇ ଜମିଥିବା ପାଣି ଜାଗାରେ ଡେଙ୍ଗୁର ମଶାମାନେ, ସେମାନେ ତାଙ୍କର ଯେଉଁ ଲାର୍ଭା ବା ତାଙ୍କର ଯେଉଁ ଅଣ୍ଡା, ସେଇଟା ସେମାନେ ସେଠି ଦେଇଥାନ୍ତି। ତେଣୁ ସେଇଥିରୁ ଆମକୁ ଡେଙ୍ଗୁ ଜ୍ୱର ହୁଏ। ଆଗ ଆମେ ଜାଣିବା ଡେଙ୍ଗୁ କେମିତି ଆମେ ଜାଣିବା ଯେ ଡେଙ୍ଗୁ ହେଇଛି ଆଉ ଡାକ୍ତରଙ୍କ ପାଖକୁ ଯିବା। ଡେଙ୍ଗୁ ଜ୍ୱର ଆଉ ମ୍ୟାଲେରିଆ ଜ୍ୱର ଭିତରେ ଡିଫରେନ୍ସ ହେଲା, ଡେଙ୍ଗୁ ଜ୍ୱରରେ ଜ୍ୱର ସହିତ ଦେହ ହାତ ବହୁତ ବିନ୍ଧିବ ଆଉ ବହୁତ ଦୁର୍ବଳ ଲାଗିବ, ଯେଉଁଟାକି ମ୍ୟାଲେରିଆ ଜ୍ୱରରେ ହେଇନଥାଏ। ଆଉ ବହୁତ ଜଲ୍ଦି ଆପଣଙ୍କୁ ଦୁର୍ବଳତାଟା ଅନୁଭବ ହେବ। ଆଉ ଆପଣ ଯଦି ପରୀକ୍ଷା କରିବାକୁ ଡାକ୍ତରଙ୍କ ପାଖକୁ ଯିବେ, ତାହେଲେ ଡେଙ୍ଗୁରେ ଆମର ସାଧାରଣତଃ ବ୍ଲଡ଼ ବା ରକ୍ତ ପରୀକ୍ଷାରେ ଗୋଟେ ପ୍ଲେଟଲେଟ୍ ଭଳି ଗୋଟେ ରକ୍ତ କୋଷିକା ଥାଏ, ଯେଉଁଟାର ଅନୁପାତ ନର୍ମାଲଠୁ କମି ଯାଇଥାଏ। ସେଇଟା କମିଯିବା ଦ୍ୱାରା ଆମ ଦେହରେ ରକ୍ତ ପ୍ରବାହ ବା କୌଣସି ଜାଗାରେ କଟିଗଲେ ବା ଆମର ଯେଉଁ ପ୍ରାକୃତିକ ଉତ୍ସ ସବୁ ଅଛି, ନାକ ନଳୀ ହଉ, ଝାଡ଼ା ଦ୍ୱାରା ହଉ, ପାଟି ହଉ, ସେଇଥିରୁ ଆମର ରକ୍ତ ବୋହିବା ଆରମ୍ଭ ହେଇପାରେ ଯଦି ବହୁତ ପ୍ଲେଟଲେଟ୍ ଆମର କମିଯିବ। ତେଣୁ ଡେଙ୍ଗୁ ଚିକିତ୍ସା ପାଇଁ ଆମକୁ ସାଧାରଣତଃ ଔଷଧରେ ରହିବାକୁ ପଡ଼େ, କିମ୍ବା ଯଦି ଅତ୍ୟଧିକ କମିଗଲା ପ୍ଲେଟଲେଟ୍, ତାହେଲେ ଆମକୁ ପ୍ଲେଟଲେଟ୍ ନେବାକୁ ପଡ଼ିବ। ଏଇଟା ହେଲା ଡେଙ୍ଗୁ ଲକ୍ଷଣ କେମିତି ଜାଣିବେ ଆଉ ଚିକିତ୍ସା। ତାପରେ ଆମେ ଡେଙ୍ଗୁ ବିଷୟରେ ଜାଣିବା କେମିତି ଡେଙ୍ଗୁ ନ ହେବ ଆମକୁ। ଆମେ ସାଧାରଣତଃ ଯେଉଁଠି ମଶା ବେଶୀ ହେଉଛନ୍ତି, ସେଇ ଜାଗା ଗୁଡ଼ାକରେ ଆମେ ମଶା ମାରିବା ଔଷଧ ବ୍ୟବହାର କରିପାରିବା କିମ୍ବା ମଶାରୀ ବ୍ୟବହାର କରିପାରିବା। ଆଉ ସବୁବେଳେ ଆମର ଆଖପାଖରେ ଆମେ ଦେଖିବା ଯେମିତି କୌଣସି ପ୍ରକାର ପାଣି ଜମା ହେଇକି ନ ରହୁଥାଉ। ଯେହେତୁ ଏବେ ବର୍ଷା ଦିନ, ନିଶ୍ଚୟ ପାଣି ଜମା ହେବ। ତେଣୁ ଚେଷ୍ଟା କରିବା ଯେମିତି ପାଣି ଜମା ନ ହେଉ ଆଉ ବର୍ଷା ହେଲା ପରେ ସେ ଜାଗାଟା ଜଳ ନିଷ୍କାସନ ହେଉଥାଉ। ଆଉ ଆମେ ସବୁବେଳେ ହାଇଡ୍ରେଟେଡ଼୍ ରହିବା। ହାଇଡ୍ରେଟେଡ଼୍ ମାନେ ସବୁବେଳେ ଅଧିକା ପାଣି ପିଉଥିବା ଆଉ ନିଜକୁ ଇମ୍ୟୁନିଟି ବା ନିଜର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ସବୁବେଳେ ଫଳମୂଳ ଆଉ କ୍ଷୀର ଜାତୀୟ ଜିନିଷ ଏଗୁଡ଼ିକୁ ଖାଉଥିବା। ଏହିପରି ସବୁ ଆମେ କଲେ ଆମେ ଡେଙ୍ଗୁର ପ୍ରତିକାର ବି କରିପାରିବା ଆଉ ଡେଙ୍ଗୁ ହେଲେ ଆମେ ନିଜକୁ ସୁସ୍ଥ ବି ରଖିପାରିବା।